କହିଲେ ଏମିତି ଭଗବାନ ନିଜକୁ ଚତୁର୍ ଦିଗରେ ବ୍ୟାପିଛନ୍ତି ବା ବାଣ୍ଟି ଦେଇଛନ୍ତି ଯେ ସେ ସବୁଠି ପରିପୂର୍ଣ୍ଣ ହେଇ ଅଛନ୍ତି। ଆକୁ ଆହୁରି ସହଜ ଭାଷାରେ ଆସନ୍ତୁ ବୁଝିବା। ଭଗବାନ ଦିନେ ମନେ ମନେ ଚିନ୍ତା କଲେ ମୁଁ ଯୋଉ ଅବସ୍ଥାରେ ଅଛି ଏଇ ଅବସ୍ଥାକୁ ମୁଁ ପରିବର୍ତ୍ତନ କରିବି। ଉଦ୍ଦେଶ୍ୟ କ'ଣ ନା ମୁଁ ନିଜେ ଆନନ୍ଦ ପାଇବି। ଭଗବାନଙ୍କର ସ୍ୱରୂପକୁ ଶ୍ରୀମଦ ଭାଗବତର ମହିମା କହିବାକୁ ଯାଇ ପଦ୍ମ ପୁରାଣ କହିବେ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତ୍ପତ୍ୟାତ ହେତବେ। ହେତୁ ଶବ୍ଦର ଅର୍ଥ ହେଲା କାରଣ। ବିଶ୍ୱର ଉତ୍ପତ୍ତିର ହେତୁ ବା କାରଣ ହେବା ପାଇଁ ଭଗବାନ ଇଚ୍ଛା କରିବାରୁ ଅରୂପ ରୂପବନ୍ତ ହେଲେ। ଆଉ ରୂପ ହେଲା କେମିତି ନା ତିନୋଟି ତତ୍ତ୍ୱକୁ ନେଇ ସତ୍ ଚିତ୍ ଆନନ୍ଦ ଯାହାକୁ ଆମେ କୀର୍ତ୍ତନରେ ଆମର ଗାଁ ସତ ଚିତ୍ତ ଆନନ୍ଦ ନାହିଁ ଆମେ ସମସ୍ତେ ଗାଉଛେ ନା ନାହିଁ। ତେଣୁ ଏଇ ତିନୋଟି ତତ୍ତ୍ୱ ସତ୍ୟ ସେ ହିଁ ସତ୍ୟ ସବୁବେଳେ ଭାଗବତ ବୁଝିଲେ ପ୍ରଥମେ ମନେ ରଖିବାକୁ ହବ ସେ ହିଁ ସତ୍ୟ ତାଙ୍କ ବ୍ୟତିରେକ ଜଗତରେ ଦ୍ୱିତୀୟ ସତ୍ୟ କିଛି ନାହିଁ। ଦ୍ୱିତୀୟ ସତ୍ୟ କିଛି ନାହିଁ। ସେଇ ସତ୍ୟକୁ ଆପଣ କିପରି ଅନୁଭବ କରିବେ ଏଇ ଚିତ୍ତରେ ଯଦି ଆପଣ ତାଙ୍କୁ ଧରିପାରିବେ। ସେଥିପାଇଁ ଠାକୁର ଆମକୁ ବାରମ୍ବାର କହିଲେ ବାବୁରେ ସହଜ ସୂତ୍ରଟି ଶିଖେଇବି ଠାକୁର ଆସିଛନ୍ତି। ଏଇଥିପାଇଁ ସେ ନିଜକୁ ବ୍ୟକ୍ତ କଲେ ଶୂନ୍ୟ ସଂଖ୍ୟାରେ ଅଚ୍ୟୁତାନନ୍ଦ ଏଠି ଜଣାପଡୁଛି ବୋଧେ ଦେହ ଛାଡ଼ିଦେଲେ ସେଠିକି ପିଲାବେଳକୁ ଦେହ ଧରି ଜଣକ ଘରେ